ଚତୁର୍ଥ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଧୁଲାଇଲା ଭାରତ। ଦର୍ଶକ ବନ୍ଧୁ, ଆଜି ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତର ବ୍ୟାଟ୍ସମ୍ୟାନମାନେ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଧୁଲାଇ କରିଛନ୍ତି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ଏହି ମ୍ୟାଚ୍ରେ ଭାରତର ବ୍ୟାଟିଂର ତାଣ୍ଡବ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏହି ଭିଡିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ଭାରତ ପକ୍ଷରୁ ଓପନିଂ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍। ଏହି ଦୁଇ ଜଣ ଅଷ୍ଟ୍ରେଲିଆର ବୋଲରମାନଙ୍କୁ ଆରମ୍ଭରୁ ହିଁ ଧୁଲାଇ କରିଥିଲେ। ପଡ଼ିଆର ଚାରିପାର୍ଶ୍ୱରେ ଛକା ଓ ଚୌକାର ବର୍ଷା କରିବାରେ ଲାଗିଥିଲେ। ମ୍ୟାଚ୍ର ପଞ୍ଚମତମ ଓଭରରେ ଅଷ୍ଟ୍ରେଲିଆର ଷ୍ଟାର ବୋଲର ମିଚେଲ ଷ୍ଟାର୍କଙ୍କୁ ଅଭିଷେକ ଶର୍ମା କଣ୍ଟିନ୍ୟୁ 5 ବଲ୍ରେ 5ଟି ଛକା ମାରିଥିଲେ। ତାପରେ ଅଭିଷେକ ଶର୍ମା ମାତ୍ର 17 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତାପରେ ଶୁଭମନ ଗିଲ୍ ମଧ୍ୟ 25 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଅର୍ଦ୍ଧଶତକ ପୂରଣ କରିବା ପରେ ଶୁଭମନ ଗିଲ୍ 52 ରନ୍ରେ ଆଉଟ୍ ହୋଇଯାଇଥିଲେ। ତାପରେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ 360 ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ପଡ଼ିଆରେ ପାଦ ଦେଉଁ ଦେଉଁ ପଡ଼ିଆର ଚାରିପାର୍ଶ୍ୱରେ ଛକା ଓ ଚୌକାର ବର୍ଷା କରିବାରେ ଲାଗିଥିଲେ। ତାପରେ ଅଭିଷେକ ଶର୍ମା ମାତ୍ର 31 ବଲ୍ରେ ଶତକ ପୂରଣ କରି ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ତାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାତ୍ର 20 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତାପରେ ଭାରତ ନିର୍ଦ୍ଧାରିତ 20 ଓଭରରେ ଏକ ୱିକେଟ୍ ହରାଇ 270 ରନ କରିବାକୁ ସକ୍ଷମ ହୋଇଥିଲା। ଏହି 270 ରନ ଭିତରେ ଅଭିଷେକ ଶର୍ମା ଏକ 140 ରନ କରିକି not out ଥିବାବେଳେ ସୂର୍ଯ୍ୟକୁମାର ଯାଦବ 65 ରନ୍ କରିକି not out ଥିଲେ। ଅଭିଷେକ ଶର୍ମା ତାଙ୍କର ଏକ 140 ରନ୍ ଭିତରେ 15ଟି ଗଗନଚୁମ୍ବୀ ଛକା ମାରିଥିବା ବେଳେ 4ଟି ଚୌକା ମାରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ତାଙ୍କର 65 ରନ୍ ଭିତରେ 8ଟି ଗଗନଚୁମ୍ବୀ ଛକା ମାରିଥିବା ବେଳେ 2ଟି ଚୌକା ମାରିଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 271 ରନ୍ର ବିଶାଳ ଟାର୍ଗେଟ ମିଳିଥିଲା। କିନ୍ତୁ ଅଷ୍ଟ୍ରେଲିଆ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 220 ରନ କରିବାକୁ ସକ୍ଷମ ହୋଇଥିଲା। ତାପରେ ଏହି ମ୍ୟାଚ୍ରେ ଭାରତ ବହୁତ ବଡ଼ ବ୍ୟବଧାନ 50 ରନରେ ଏହି ମ୍ୟାଚ୍କୁ ବିଜୟୀ ହୋଇଥିଲା। ଶେଷରେ ଅଭିଷେକ ଶର୍ମାଙ୍କ ଧୁଆଧାର ବ୍ୟାଟିଂ ପାଇଁ ତାଙ୍କୁ ମେନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ଦିଆଯାଇଥିଲା।